ପିଲାଦିନେ ମୁଁ ଦେଖିଛି, ଏ ହୋଲି ଆସିଲେ ସନିଆ ଭାଇଟା ଗାଁକୁ ଫେରେ। ଶାଶୁଘରର ଝିଅ ବାପ ଘରକୁ ଫେରନ୍ତି ଏଇ ହୋଲି ବେଳରେ। ସେତେବେଳେ ମତେ ଲାଗୁଥିଲା, ଏ ପର୍ବ ଗୁଡ଼ାକ ଏଇଥିପାଇଁ ଆସୁଥିଲା, କାରଣ ଗାଁଠୁ ଦୂରରେ ଥିବା ମଣିଷଟା ପୁଣି ଗାଁକୁ ଫେରିବ ବୋଲି। ଗାଁରେ ଯାତ୍ରା ହୁଏ, ଯନ୍ତାଳ ହୁଏ। ରାତିରେ ଠାକୁର ଭୋଗ ଖାଇ ଆସିଲା ବେଳେ ସେଇ ଆମ୍ବ କଷି, ସାକର ଆଉ ଚଣା ଖଜାରେ ମନ ଅଟକିକି ଥାଏ। ସେତେବେଳେ ଗାଁ ଭାରି ଭରିଲା ଭରିଲା ଲାଗୁଥିଲା। ଯାତ୍ରା ପଡ଼ିଆରେ ପାଦ ପକେଇବାକୁ ଜାଗା ବି ନଥିଲା। ଆଉ ଯଦି ଭୁଲରେ ସେଇ ସମୟରେ ମ୍ୟାଟ୍ରିକ ପରୀକ୍ଷା ଥାଏ ନା, ତାହେଲେ କୁହନ୍ତୁନି, ତା ଦୁଃଖ ତ ଅଲଗା ପ୍ରକାରର। ହୋଲି ଦିନ ସକାଳୁ ବୋଉ ଗଣ୍ଠିଲିରୁ ପୁରୁଣା କପଡ଼ା ବାହାର କରେ, ଛିଣ୍ଡା ପଟା ବର୍ଷକର ଯାହା ସାଇତି ରଖିଥିବ, ଯେଉଁଥିରେ କି ଆଣ୍ଠୁ ଲୁଚୁ ନଥିବ, ତାକୁ ପିନ୍ଧି ହାତରେ ଗୋଟେ ଫଗୁ ପଲିଥିନ୍ ଧରି ଆମେ ବାହାରି ଯାଉ ହୋଲି ଖେଳିବାକୁ। ଆଉ ହଁ, ଘରୁ ବାହାରିଲା ପୂର୍ବରୁ ସେ ରଙ୍ଗରୁ ମେଞ୍ଚେ ଆମେ ଆଗ ନିଜ ଦେହରେ ବୋଳି ହେଇଯାଉ, କାରଣ ସମସ୍ତଙ୍କୁ ଲାଗୁ ଆମ ଦେହରେ କି ରଙ୍ଗ ବୋଳିଛି ବୋଲି। ମୋର ଆଜି ବି ମନେ ଅଛି, ସେ ହୋଲି ଟିକେ ଖେଳିବା ପାଇଁ ଆମେ କେତେ କାହା ଘରେ ପଶିଯାଉ ତାର ଠିକଣା ନାହିଁ। ଆଉ ସବୁଠୁ ମଜା କଥା, ସେତେବେଳେ ଗାଁ ଦାଣ୍ଡରେ ଗାଁର ଲୋକମାନେ ମିଶି ନାଚ ଗୀତର ସହ ହୋଲି ଖେଳନ୍ତି ଖୁବ୍ ଆନନ୍ଦରେ। ଆଉ ଆମେ ଝିଅ ବୋହୂମାନେ ଦାଣ୍ଡ ପିଣ୍ଡାରେ କି ଛାତ ଉପରେ ଠିଆ ହେଇ ସେମାନଙ୍କୁ ଦେଖୁଥାଉ। ଭାରି ମଜା ଲାଗେ ସେ ସମୟରେ ସେଇ ହୋଲି। କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ଗାଁ ଦାଣ୍ଡରେ ଆଜି ବି ନାଚ ଗୀତର ସହ ହୋଲି ଖେଳ ହେଉଛି ସତ, ହେଲେ ଗିନି ଖଞ୍ଜଣି ନୁହେଁ, ସେଠି ଡିଜେ ବାଜୁଛି। ସନିଆ ଭାଇର ପୁଅଟା ଆଜି ଦାଣ୍ଡରେ ମଦ ପିଇ ଗଡୁଛି। ଶାଶୁ ଘରୁ ବାପ ଘରକୁ ଆଜି ବି ଝିଅ ଆସୁଛି, ହେଲେ ଯାତ୍ରା ପଡ଼ିଆଟା ଖାଲି ପଡ଼ିଛି। ହୋଲି ଏବେ ରଙ୍ଗର ପର୍ବ ନୁହେଁ, ମଦର ପର୍ବ ସାଜିଛି।